ହ୍ୟାଲୋ ଗାଇସ୍, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକେ ନେଇକରି ଆଜି ଆମେ କଥା ହେମା। ଆଉ ଆମର୍ ସାଙ୍ଗେ ଅଛନ୍ ଜଗତସିଂହପୁରର ଜଣେ ଭାଇ ଅଛନ୍, ଆମର ସହକର୍ମୀ। ତାଙ୍କଠାନୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ ତାଙ୍କର ମତାମତ କାଣା ଇସ୍ତଫାକେ ନେଇ। अभी मजा आएगा ना, भिड़ू। ତ ଭାଇ, କାଣା କହିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକେ ନେଇକରି ଆପଣଙ୍କର ମତାମତ କାଣା ଅଛି? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା, ଠିକ୍ ହେଲା, ବଟ୍ ବହୁତ ଲେଟ୍ କରିଦେଲା। ଆହୁରି ମାନେ ଇଏ ଆନ୍ଦୋଳନ ହେବା ଦରକାର ବି ନଥିଲା। ଆଚ୍ଛା, ମାନେ ତମେ କହିବାର ମାନେ ସେ ବହୁତ ଆଗରୁ ଦେବାର ଥିଲା ବହୁତ ଆଗରୁ। ଇସ୍ତଫାଟା। ତାପରେ ବଢ଼ିଆ ହେଲା, କିନ୍ତୁ ବହୁତ ଗୁଡ଼ିଏ କ'ଣ କହିଲ, ଆମର ଡିଲେ ହେଇଗଲା, ପ୍ରୋସେସଟା ଡିଲେ ହେଇଗଲା। ତ ଯେତେ ଶୀଘ୍ର ହେଇପାରିଥାନ୍ତା। ତାପରେ ଆଉ ଗୋଟେ କଥା ହେଉଛି, କେବଳ ଇଏ ନୁହେଁ, ଗୋଟିଏ ଏଇଟା ତ ଷ୍ଟାର୍ଟ ହେଲା। ତାପରେ ସେ ଆମର ନୀତିନ ଗଡ଼କରୀ, ତାକୁ ଆଗ ଧରିବା କଥା। ଆ ପରେ ପରେ अरे साला, ये तो अलगे फ्रॉड चल रहा है। फ्रॉड? कैसा फ्रॉड भैया? ନୀତିନ ଗଡ଼କରୀ କ'ଣ କରିছে? ଆରେ, ନୀତିନ ଗଡ଼କରୀ ୟାଠୁ ଅଧିକା। ଧର୍ମେନ୍ଦ୍ର ପ୍ରଧାନ ତ ଏଇଟା ପେପର ଲିକ୍ ହେଲା ବୋଲି ଜଣା ପଡ଼ିଗଲା, ଇନକ୍ୱାରି ହେଇଗଲା। ନୀତିନ ଗଡ଼କରୀ ୟାଠୁ ବହୁତ କିଛି କରିଛି ଅଧିକା। ଫିର୍ ବି ଗୋଟେ ଯୋଡ଼େ ଫାଷ୍ଟ ଯେଉଁ କହିପାରିବେ? ଫାଷ୍ଟ ଯେଉଁ ରୋଡ଼ କଥା କହୁଛି ହେଲା, ରୋଡ଼ ଗୁଡ଼ାକ ଖାଲି ଆମେମାନେ ସବୁ ଜାଣୁଛେ କ'ଣ ଏଇଟା। ଷ୍ଟୁଡେଣ୍ଟ ମାନଙ୍କୁ କାଣା କହିବେ ଆପଣମାନେ? ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲାପ୍ସ। ଆଉ ବହୁତ ବଡ଼ କାମ କରୁଛନ୍ତି, ବହୁତ ବଡ଼। ଆଉ ଏମିତି ୟୁନିଟ୍ ହେଇକି ରହୁ। ସେମାନେ ଦେଖେଇ ଦେଇଛନ୍ତି ୟୁନିଟ୍ର ପାୱାର କେତେ। ସେମାନେ ଦେଖେଇ ଦେଲେ ପୁରା କ୍ଲିନ୍ ଆଣ୍ଡ କ୍ଲିଅର। ଆଉ ଏଇ ଜିନିଷଟା ହେବାର ନିହାତି ଦରକାର ଥିଲା। ନିହାତି ଦରକାର ଥିଲା। ଆଉ ଜାରି ରହୁ, ୟୁନିଟିଟା ରହୁ ସବୁବେଳେ, ସମସ୍ତଙ୍କ ମିଶିମାଶିକି ୟୁନିଟ୍ ରହିଲେ ଆମେ ସବୁ କିଛି କରିପାରିବା। ଆଉ ଯେନ୍ କହେସନ୍, ଶିକ୍ଷାଟା ବହୁତ ଜରୁରୀ ଏ, ସମସ୍ତଙ୍କର ପାଖରେ ଶିକ୍ଷା ନିହାତି ଦରକାର। ଆର୍ ଏକ ମାତ୍ର ମାତ୍ର ଅସ୍ତ୍ର ଯେନ୍ ଶିକ୍ଷା ବୋଲସନ୍, ତ ଆକ୍ଚୁଆଲି ଏଇଟା କେତେ ଦୂର ସତ୍? ଏଇଟା 100% ସତ। କାହିଁକି ନା ଶିକ୍ଷାଟା ଗୋଟେ ମାନବର, ଗୋଟେ ମଣିଷର ଶିକ୍ଷାଟା ହେଉଛି ନିହାତି ଆବଶ୍ୟକୀୟ ଜିନିଷ। ଆଉ ଶିକ୍ଷାଟା ମାନେ ତାର ଅସରନ୍ତି, ଶିକ୍ଷା ହେଉଛି ଅସରନ୍ତି ଭଣ୍ଡାର। ତ ଶିକ୍ଷା ନିହାତି ଦରକାର। ତ ଆମର ପାଖେ ଯଦି ଶିକ୍ଷା ଅଛେ ବେଲେ ଆମେ ସାମ୍ନା ବାଲାକେ ଧରି ପାରମୁ। ସାମ୍ନା ବାଲାକୁ ଧରିପାରିବା ନିହାତି।